ଜିନିଷଟେ ୟୁଟ୍ୟୁବରେ କେବେ ଏମିତି ଖାଇଛନ୍ତି ମିଶିକି ପଖାଳ। ଚାଲ ଦେଖିବା କ'ଣ କ'ଣ କରିଛନ୍ତି। କୋଉଠି? ଏଇଠି କାହିଁ ହବନି? ହଁ ଟିକେ ଧର। ଚଢ଼ିବାକୁ ପଡ଼ିବ, ସେକରେ ଯାଇ ହବନି ବୋଲି କହିଲେ ଇ କରିଯିବ ଆଉ। ଜବରଦସ୍ତ ଖାଇବା ସବୁ ଆଉ। ପଖାଳ, ଚକଟା, ରୁଟି, ଭଜା। ଏ ଯେ କିଏ କିଏ ଅଛନ୍ତି ସାମିଲ? ରାକେଶ, ମହେନ୍ଦ୍ର, ମାନସ, ଅତୀଶ। ମୋ ପାଇଁ ଦେଖିବାକୁ ପଡ଼ିବ ନା। ଧର ମତେ ଟିକେ ଦେଖେଇବ ନା ଆଉ। ମୁଁ ନିଜେ ହେଲା କି ଏବେ ହେଲା?